ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ଆସନ୍ତୁ ପ୍ରସ୍ତୁତ କରିବା ମସଲା ବଟା ନ ଦେଇକି ଛେଚା ମସଲାରେ ଆଳୁ କଷା। ତ ସାଙ୍ଗମାନେ ଦେଖନ୍ତୁ, ଆଳୁ କଷାର ଲୁକ୍ଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆଳୁ କଷାର ପ୍ରୋସେସ୍। ତ ସେଥିପାଇଁ ସାଙ୍ଗମାନେ ଦେଖନ୍ତୁ, ମୁଁ କ'ଣ କ'ଣ ନେଇଛି ସାମଗ୍ରୀ। ଏଠି ତିନୋଟି ଆଳୁକୁ ସିଝେଇକି ତାକୁ କାଟିକି ନେଇଯାଇଛି। ଏଠି ଦେଖନ୍ତୁ, ଗୋଟେ ପିଆଜକୁ ପୁରା ଚୁନ ଚୁନ କରିକି ପୁରା କାଟି ଦେଇ ଦେଇଛି। ତାପରେ ଗୋଟେ ଟମାଟୋକୁ କାଟି ଦେଇଛି। ଆଉ ଏଠି 4ରୁ 5 କଲା ରସୁଣ ଆଉ ଛୋଟ ଅଦା ଖଣ୍ଡେ କାଟିକି ନେଇଯାଇଛି, ଛେଚିକି ନେଇଯାଇଛି। ଏଠି ଦେଖନ୍ତୁ, ମସଲା ପାଇଁ ନେଇଛି ମୁଁ ଟିକେ ସବଜି ମସଲା, ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ ଆଉ ଟିକେ ଲୁଣ। ଏତିକି ସାମଗ୍ରୀ ନେଇକି ଆମେ ପ୍ରସ୍ତୁତ କରିବା ଆଳୁ କଷା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ କଡ଼େଇ ବସେଇ ଦେଇଛି। ତ କଡ଼େଇରେ ଏବେ ବର୍ତ୍ତମାନ ତେଲ ପକାଇ ଦେଇଛି, 2ରୁ 3 ଚାମଚ ତେଲ ପକାଇ ଦେଇଛି। ଏବେ ମୁଁ ତେଲ ତାତିବାକୁ ଟିକେ ଛାଡ଼ି ଦେଉଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ବର୍ତ୍ତମାନ ତେଲ ତାତିଗଲାଣି। ଏବେ ସେଥିରେ ଆମେ କାଟି ରଖିଥିବା ପିଆଜକୁ ପକାଇଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏବେ ମୁଁ ପିଆଜକୁ ପକାଇ ଦେଲିଣି। ଏବେ ତାକୁ 5ରୁ 10 ମିନିଟ୍ ଭଲ ଭାବରେ ଆମେ ତାକୁ ଭାଜିବା। ତ ବର୍ତ୍ତମାନ ଦେଖନ୍ତୁ, କେମିତି ମୋର ପିଆଜ ଭାଜି ହେଇଗଲାଣି। ପିଆଜ ଟିକେ ଲାଲ ହେଇଗଲେ ଆମେ ସେଥିରେ ଛେଚି ରଖିଥିବା ଅଦା ରସୁଣକୁ ପକାଇଦେବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ଅଦା ରସୁଣକୁ ପକାଇ ସାରିଲିଣି। ଅଦା ରସୁଣକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି ଭାଜିଦେବା, ଯେମିତି ରସୁଣର କଞ୍ଚା ବାସ୍ନାଟା ଯିବ ହରି, ବେଶୀ ମସଲିଆ ଲାଗିବନି। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଠି ଭଲ ଭାବରେ ତାକୁ ଭାଜି ଦେଉଛି ପିଆଜ ସାଙ୍ଗରେ ଅଦା ରସୁଣ ଛେଚାକୁ। ଏବେ ମୋର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଚାଲନ୍ତୁ ସାଙ୍ଗମାନେ, ଆମେ କାଟି ରଖିଥିବା ଟମାଟୋକୁ ସେଥିରେ ପକାଇଦେବା। ତ ଏବେ ଦେଖନ୍ତୁ, ମୁଁ ବର୍ତ୍ତମାନ ସେଥିରେ ଟମାଟୋକୁ ପକାଇଦେଲି। ଟମାଟୋକୁ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ ଆମେ କରିଦେବା। ତ ଏପଟ ସେପଟ କରିଦେଲେ ଟମାଟୋ ପିଆଜ ସାଙ୍ଗରେ ପୁରା ମିଶିଯିବ। ତାପରେ ତାକୁ 5 ମିନିଟ୍ ସିଝିବା ପାଇଁ ଟମାଟୋକୁ ପୁରା ଛାଡ଼ିଦେବା, ଯେମିତି ପିଆଜ ସାଙ୍ଗରେ ପୁରା ମେଲ୍ଟ ହେଇଯିବ। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର କେମିତି ପୁରା ଟମାଟୋ ଭାଜି ହେଇଗଲାଣି। ତାପରେ ଆମେ କ'ଣ କରିବା ସାଙ୍ଗମାନେ? ଏବେ ଦେଖନ୍ତୁ, ଏବେ ମୁଁ ରଖିଥିବା ମସଲା ଗୁଣ୍ଡକୁ, ଟିକେ ସବଜି ମସଲା, ଲଙ୍କା ଗୁଣ୍ଡ, ଆଉ ଥରେ କହିଦେଉଛି ସାଙ୍ଗମାନେ, ହାଫ୍ ଚାମଚ ସବଜି ମସଲା, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ସ୍ୱାଦ ଅନୁସାରେ। ଆମେ ବି ଏଇ ମସଲା ତକ ସେଇ କଢ଼େଇରେ ପକାଇଦେବା। ତ ପକାଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିଦେବା, ଯେମିତି ମସଲା ଗୁଣ୍ଡ ତଳେ ଲାଗିବନି। ତ ସେଥିରେ ସାଙ୍ଗମାନେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ନଦେଲେ ସାଙ୍ଗମାନେ, ଯଦି ଆମେ ମସଲା ଗୁଣ୍ଡ ପକାଉ ପକାଉ ସାଙ୍ଗେ ସାଙ୍ଗେ ସେ ତଳ ଲାଗିଯିବ। ତ ସେଥିପାଇଁ ଆମେ ସେଥିରେ ଅଳ୍ପ ଟିକେ ପାଣି ଦେଇଦେବା। ପାଣି ଦେଇଦେଲେ ଆଉ ମସଲା ଗୁଣ୍ଡ ଲାଗିବନି। ଏବେ ଦେଖନ୍ତୁ ସାଙ୍ଗମାନେ, ମୁଁ ପାଣି ଦେଇକି ଭଲ ଭାବରେ ତାକୁ ମିଶାଇ ଦେଲି। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର କଷା ଲୁକ୍ଟା କେମିତି ଦେଖାଯାଉଛି। ତାପରେ ଆମେ ସିଝା ଆଳୁ, ତ ସାଙ୍ଗମାନେ ଦେଖନ୍ତୁ, ସିଝା ଆଳୁକୁ ମୁଁ ପକାଇ ଦେଇଛି। ସିଝା ଆଳୁକୁ ପକାଇକି ତାକୁ ଟିକେ ଭଲ ଭାବରେ ଏପଟ ସେପଟ କରିକି କଷି ଦେଇଛି। ତ ସାଙ୍ଗମାନେ ଦେଖନ୍ତୁ, ତାକୁ 5ରୁ 10 ମିନିଟ୍ ଆମେ ଭଲ ଭାବରେ ମସଲା ସାଙ୍ଗରେ କଷିବା, ଯେମିତି ଆଳୁ ମସଲା ପୁରା ମିଶିଯିବ। ଏବେ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ଆଳୁ କଷା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବିନା ମସଲା ନ ବାଟିକି ପ୍ରସ୍ତୁତ କରିଦେଲି ଆଳୁ କଷା। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।